ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ କାଶ ସମସ୍ୟାକୁ ନେଇ ମୁଁ ଗୋଟେ ସୁନ୍ଦର ଉପଚାରଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଘରୋଇ ଉପଚାର। ତ ଏବେ ଶୀତ ଦିନ ଆସିଗଲାଣି, ସର୍ଦ୍ଦିର ଦିନ। ପ୍ରତ୍ୟେକଙ୍କ ଘରେ ପ୍ରାୟ ଛୋଟ ପିଲା ହୁଅନ୍ତୁ କିମ୍ବା ବୁଢ଼ା ବୁଢ଼ୀ ଲୋକ ହୁଅନ୍ତୁ, ବହୁତ ଥଣ୍ଡାରେ ପୀଡ଼ିତ ରହିବେ। ସେଥିରୁ ବଞ୍ଚିବା ପାଇଁ ଆମେ ବାହାରର ମେଡ଼ିସିନ ବ୍ୟତୀତ ଆମେ ଯଦି ଘରୋଇ ଉପଚାର ମାଧ୍ୟମରେ ନିଜକୁ କିମ୍ବା ଆମ ପରିବାର ମେମ୍ବର୍ସମାନଙ୍କୁ ଭଲରେ ରଖିପାରିବା, ତାଠୁ ବଡ଼ କଥା କିଛି ନାହିଁ। ତ ମୁଁ ପ୍ରତ୍ୟେକଙ୍କ ଗୃହିଣୀମାନଙ୍କ ପାଇଁ ଏହି ଟିପ୍ସଟେ ଆଣିଛି, ଯିଏକି ସେ ତାଙ୍କ ପରିବାର ଲୋକଙ୍କୁ ଭଲରେ ରଖିପାରିବେ। ତ ତାଙ୍କୁ ଟିକେ ଛୋଟ ସରଳ ସହଜ ଉପାୟଟିଏ କରିପାରିଲେ ବହୁତ ଭଲ। ଏହି ସରଳ ଉପାୟଟିରେ ତାଙ୍କ ପରିବାର ବହୁତ ସୁସ୍ଥ ରହିବେ। ତ ଏହି ଉପଚାରଟି ହେଲା, ଆପଣମାନେ କିଛି ତୁଳସୀ ପତ୍ର ନେଇ ଆସିବେ, ଯେପରି ସେଥିରୁ 2ରୁ 3 ଚାମଚ ରସ ବାହାରୁଥିବ। ତାକୁ ଭଲ ଭାବରେ ଛେଚି ଦେବେ କିମ୍ବା ବାଟି ଦେବେ, ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ବାଟି ଦେବେ କିମ୍ବା ଛେଚି ଦେବେ। ସେଥିରୁ ବହୁତ ଭଲ, ମାନେ ଛେଚିବା ଦ୍ୱାରା ସେଥିରେ ଗୋଟିଏ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ଯେଉଁଟାକି କେଶ ପାଇଁ, କାଶ ପାଇଁ ବହୁତ ଭଲ କାମ ଦିଏ। ଆପଣମାନେ ଛେଚିବେ କିମ୍ବା ବାଟିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ତୁଳସୀ ପତ୍ର ଯେକୌଣସି ଆପଣମାନେ ଘରୋଇ ଉପଚାର ମାଧ୍ୟମରେ ରସ ବାହାର କରିବାକୁ ଚାହୁଁଥିବେ କୌଣସି ପତ୍ରରୁ, ଯେପରି ଅଦା ବି ହେଉନା କାହିଁକି, ଅଦାକୁ ଛେଚିବେ କିମ୍ବା ବାଟିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବେନି। ଏହିପରି ଭାବରେ ଆପଣମାନେ ତୁଳସୀ ପତ୍ରର ରସ 3 ଚାମଚ ଏବଂ ମହୁ 1 ଚାମଚ, ଅଦା ରସ 1 ଚାମଚ ଏକତ୍ର ମିଶାଇ ଦେବେ। ସେଥିରୁ ଆପଣଙ୍କର ଛୋଟ ପିଲା ଯଦି ଥିବେ ଅଧା ଚାମଚ ଦେବେ ଏବଂ ବଡ଼ ଲୋକମାନଙ୍କୁ 1 ଚାମଚ ଦେବେ। ଏପରି ଭାବରେ କରନ୍ତୁ, ଦେଖିବେ। ପ୍ରତ୍ୟେକ ଦିନ ଦିଅନ୍ତୁ କିମ୍ବା ସପ୍ତାହକୁ 3ରୁ 4 ଥର ଦିଅନ୍ତୁ, ଦେଖିବେ ଆପଣଙ୍କର ଘରେ ଏ ଶୀତ ଦିନରେ କୌଣସି ଛୋଟ ପିଲା ହେଉ କିମ୍ବା ବୟସ୍କ ଲୋକ ହୁଅନ୍ତୁ, କାହାରିକୁ ଥଣ୍ଡା କାହାରି ବଡ଼ିରେ ରହିବନି। ବହୁତ ଆକ୍ଟିଭ୍ ରହିବେ ପିଲାମାନେ ଏବଂ ବୟସ୍କ ଲୋକମାନେ ବହୁତ ଆକ୍ଟିଭ୍ ରହିବେ ଏବଂ ଥଣ୍ଡା ଛାଡ଼ିକି ପଳାଇବ। ବିଶ୍ୱାସ ନ ହେଉଥିଲେ ଏହି ଉପଚାରଟି କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଉପଚାରଟି ଠିକ୍ କାମ ଦେଲା କି ନାହିଁ। ରହିଲି, ଜୟ ଜଗନ୍ନାଥ।